ବାପା ଆଣିଥିଲେ ସଜନା ଶାଗ, ତା ପୁଣି ଫ୍ରେଶ୍ ଫ୍ରେଶ୍ ଶାଗ, ତାକୁ ଏବେ ମୁଁ ବାଛି ନେଉଛି। ଏ ଜାର୍ରେ କ'ଣ ଅଛି ବୋଲି ଭାବୁଛନ୍ତି କି? ଏ ଜାର୍ରେ ଅଛି ଦହିବରା। ତ ବାପା ଯାଇଥିଲେ ହାଟକୁ, ସେଠୁ କିଛି ପନିପରିବା ଆଉ ଦହିବରା ଆଣିଥିଲେ। ପନିପରିବାକୁ ଏବେ ଫ୍ରିଜ୍ରେ ରଖି ଦିଆଗଲା। ଭୋକ ଲାଗିଥିବାରୁ ଦହିବରାକୁ ଖିଆଗଲା। ଦହିବରା ସହିତ ଯଦି ଦହି ପାଣି ଅଛି ନା, ହେଲେ ଖାଇବାଟା ପୁରା ଜମିଯାଏ। ଦେଖିପାରୁଥିବେ ଗଛରେ ବହୁତ ସାରା ବାଇଗଣ ଫଳିଛି। ଯଦି ନିଜ ଗଛରେ କିଛି ଫଳ ଫଳିଥାଏ ତାହେଲେ ନିଶ୍ଚୟ ଖୁସି ଲାଗିଥାଏ। ଆଜିର ଖାଇବାରେ ହେଇଥିଲା ଭାତ, ଡାଲି, ସଜନା ଶାଗ ଆଉ ଝୁଡ଼ୁଙ୍ଗ ଭଜା। ଏଇ ଡିଶ୍ର ନାଁ କ'ଣ? ଯଦି ଜାଣିଛନ୍ତି ତାହେଲେ କମେଣ୍ଟ କରିବେ। ଯଦି କହିବେ ୟାର ଭିଡ଼ିଓ ମୁଁ ଗୋଟେ ବନେଇକି ଆଣିବି। ଆଜିର ଖାଇବାରେ ହେଇଥିଲା ସ୍ୱାଦିଷ୍ଟ ଭୋଜନର ଆୟୋଜନ କରାଗଲା। ସାଲାଡ଼, ଶାଗ, ଝୁଡ଼ୁଙ୍ଗ ଭଜା, ଡାଲି ଆଉ ଭାତ।